ପ୍ରତିଶ୍ରୁତିରେ ଅଟକିଛି ସ୍ୱାସ୍ଥ୍ୟ ସେବା। ସଂଶୋଧିତ ନିର୍ମଳ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ। 5 ବର୍ଷରେ 1200 କୋଟିର ଯୋଜନା ଯୋଜନାରେ ରହିଯିବ ନାହିଁ ତ? କୁଆଡ଼େ ଗଲା 2018 ମେକ୍ ଇନ୍ ଓଡ଼ିଶାର ଘୋଷଣା? 1300 କୋଟିର ପ୍ଲାନ କେତେ ବାଟ ଆଗେଇଛି? ଜବାବ ଦେବେ କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ? ରାଜ୍ୟରେ ସ୍ୱାସ୍ଥ୍ୟ ଏକ୍ସପ୍ରେସକୁ ଗତି ଦେବା ପାଇଁ ସଂଶୋଧିତ ନିର୍ମଳ ଯୋଜନାରେ ମୋହର ମାରିଛି କ୍ୟାବିନେଟ। ଯୋଜନାରେ ଆଗାମୀ 5 ବର୍ଷରେ 1998.15 କୋଟି ଟଙ୍କା ବ୍ୟୟ କରାଯିବ। ଏହି ଅର୍ଥ ରାଜ୍ୟର ମୋଟ 1664 ସ୍ୱାସ୍ଥ୍ୟସେବା ଅନୁଷ୍ଠାନରେ ବ୍ୟୟ ହେବ। 2019-20 ନିର୍ମଳ ଯୋଜନା ପାଇଁ 550.24 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାରଙ୍କ ଇଏ ପ୍ରଥମ ଯୋଜନା ନୁହେଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ହୋଇଥିଲା ବଡ଼ ଘୋଷଣା। ସ୍ୱାସ୍ଥ୍ୟ କ୍ଷେତ୍ରରେ 1392 କୋଟିର ପୁଞ୍ଜି ନିବେଶ ପାଇଁ ହୋଇଥିଲା ଘୋଷଣା। 2 ବର୍ଷ ପରେ କେତେ ଆଗେଇଛି ପ୍ରକଳ୍ପ? ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ପୁଞ୍ଜିନିବେଶ କରିଛନ୍ତି ସରକାର? ଅଗ୍ରଗତି ନେଇ ଉତ୍ତର ରଖିବେ କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ? କରୋନାରେ ଅସୁସ୍ଥ ଓଡ଼ିଶା ପାଇଁ କିଏ ଦାୟୀ? ଯେନ୍ଟାକି ପରିମଳ ବ୍ୟବସ୍ଥାକେ ଆମେ ଯଦି ଦେଖ୍ମୁ, କେବଳ ଲୋକ ଦେଖାଣିଆ ଉପରେ ଉପରେ କରାଯାଉଛେ। ଭିତରକେ ଗଲେ ପୁରା ମାନେ ସେ ପାଇଖାନା ହଉ କି ଆମର ସେ ଯେନ୍ ଅଛେ କ୍ୟାମ୍ପସ୍ ଭିତର ହଉ, ଟୋଟାଲ୍ ସାନିଟାଇଜର୍ ନେଇ ହେବା, ଠିକ୍ ଭାବରେ ସଫା ସୁତୁରା ବି ନେଇ ହେବା। ଆମେ ତ ଦେଖି ଆସୁଛୁ ଏଠି ପ୍ରତ୍ୟେକ ଦିନ ରୋଗୀମାନଙ୍କୁ ନୂତନ ସଫା ସୁତୁରା କପଡ଼ା ମଧ୍ୟ ଦେଉନାହାନ୍ତି କି ସବୁ ସମୟରେ ଏଠି ସଫା। ଏଇ ମେଡ଼ିକାଲରେ ଆପଣ ଦେଖନ୍ତୁ, ନିଜେ ମଧ୍ୟ ପରଖି ଦେଖନ୍ତୁ, କୌଣସି ସମୟରେ ସଫା ସୁତୁରା ରହୁନି। ନିର୍ମଳ ଯୋଜନା ନାମକୁ ମାତ୍ର ଆସିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେ ପ୍ରକାର କାର୍ଯ୍ୟ ଚାଲିଛି, ଲୋକମାନେ ସନ୍ଦେହ ଜାତ ହେଉଛି। ତେଣୁକରି ଯାହା କଲେ ମଧ୍ୟ ସରକାର ତାକୁ ଠିକ୍ ଭାବେ ବିଧିବ୍ୟବସ୍ଥା ଭାବେ ଆଗକୁ କେତେ କାର୍ଯ୍ୟ କରୁଛନ୍ତି ଆମେ ଦେଖିବା ଦରକାର। କାରଣ ବର୍ତ୍ତମାନ ସଫା ସୁତୁରା ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବା ଆବଶ୍ୟକ। ମେଡ଼ିକାଲ କଲେଜଟା ଆପଣ ଦେଖିବେ ଯେଉଁଠି ଯେଉଁଠି ବଢ଼ୁଥିବ ତାର ମାନେ କିଛି ନାହିଁ। ଏପଟେ ନିର୍ମଳ ପ୍ଲସ୍ କରିବା, ଏପଟେ କାମ ହେଉନଥିବ, ତାର ମାନେ କିଛି ନାହିଁ। ପ୍ରତିଶ୍ରୁତି ଓ ପ୍ରତାରଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି ଯଦି ଆଗରୁ ଯୋଜନା କାର୍ଯ୍ୟକାରୀ ହୋଇଥାନ୍ତା ତାହେଲେ କରୋନା ସମୟରେ ଏ ସ୍ଥିତି ସାମ୍ନାକୁ ଆସିନଥାନ୍ତା। ଆମେ ବିରୋଧୀ ଦଳ ହିସାବରେ ଆମେ କହିଥିଲୁ ଯେ ସବୁ ଡିପାର୍ଟମେଣ୍ଟର ବଜେଟ୍ ଅଧା କରାଯାଉ, ହେଲ୍ଥ ସେକ୍ଟରଟାକୁ ଗୁରୁତ୍ୱ ଦିଆଯାଉ ଏବଂ ସବୁ ରକମର ମେସିନେରୀ ଏଇଠି ରୁହନ୍ତୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସବୁକୁ ଫୁଲ୍ କରାଯାଉ, ଆମେ ସେ ସମୟରେ ପ୍ରସ୍ତାବ ଦେଇଥିଲୁ। ସରକାର କିନ୍ତୁ କରିବାକୁ ଚାହୁଁନାହାନ୍ତି, ଖାଲି ଧୀରେ ଧୀରେ କରି ତା ସମୟ ଗଡ଼େଇବାର ଯୋଜନା କରୁଛନ୍ତି। PSC କରିଛନ୍ତି ତାଙ୍କ 20-21 ବର୍ଷ ଭିତରେ, ଗୋଟେ ଡିସ୍ପେନ୍ସରୀ କରିଛନ୍ତି ନବୀନ ବାବୁ, ଏ କ୍ୟାପିଟାଲ ହସ୍ପିଟାଲର କ'ଣ ଡେଭଲପ୍ କରିଛନ୍ତି, ଏଇଟା ଷ୍ଟେଟ୍ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ଗୋଟେ ଯେମିତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭଳିଆ ଲାଗିଛନ୍ତି। ଏବେ କରୋନା କରୁଛି କଲବଲ, ସ୍ୱାସ୍ଥ୍ୟ ସେବା ବି ବିପର୍ଯ୍ୟସ୍ତ, କେମିତି ମୁକାବିଲା କରିବେ ତାହା ଏବେ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆକାଶ ନ୍ୟୁଜ୍।